Ai, meninas. Estamos do bom time agora. Como que é? O devon tinha que dar boa cara, por um pouco. Doutor, ele sabe a ponta do tipo de monte, né? Ele vê? A ponta do outro de mostrar ele, chame. Chama a chance de repetir muito, e a ponta do senhor, para tomar conta, né? E vinha da esta, morijanga. Dai, minha casa. Amor, tá por muito. Mote por motiva, tomara por no. Mote por motiva, tomara virar por a por. Right? You are 100% right. ଘର ପରିବାର ସମସ୍ତଙ୍କର ଭବିଷ୍ୟତକୁ ପାଦରେ ନେଇକି ଆଗରେ ଆଖିରେ ଲୋକ ସହିତ ପାରି ତାଙ୍କୁ ବିବାହ କରିବାକୁ ମୋର ଭୁଲ ଥିଲା ହେଲେ ମତେ ଅପର୍ଷଣ କରୁ କରୁ ମୋ ସ୍ତ୍ରୀର ସୌନ୍ଦର୍ଯ୍ୟ ଛୁରୀରେ ନିଜେ କଷ୍ଟ ଉଠାଇବାଟା କଣ ଆପଣଙ୍କର ଠିକ ଥିଲା ତମେ ମତେ ଯାହା କହୁଛ କୁହ ଏ ସାଗରିକାକୁ କିଛି କୁହନି କେଇଟା ଦିନ ବୋଧେ ଏତେ ଘନିଷ୍ଠତା ହଁ ସାଗରିକା କାହା ପାଇଁ ପୁରୁଣା ହେଇପାରେ ହେଲେ ଆପଣଙ୍କ ପାଇଁ ନୂଆ ନା ସୀମା ଅଛି ଶୈବ ସୀମା ଅଛି ସାଗରିକ ତୁମେ ଭୁଲ ବୁଝୁଛ ବସ୍ତେଇବ ବସ୍ତେଇବ ତମେ ହେ ବିନୟ ଦାସର ସବ ଜୁଇରେ ମିଶି ସାରିଲା ପରେ ବି ଯଦି କେହି ଜଣେ ତାକୁ ପଚାରେ ଏ ଦୁନିଆର ସବୁଠାରୁ ବଡ ବେଇମାନ ନା କଣ ମୋ ଜୁଇ ପାଉଁଶ ବି ଉତ୍ତର ଦେବ ସେ ବେଇମନ ନାଁ ହଉଛି ସାଗରିକା ମିଶ୍ର ସେ ସାଗରିକା ମିଶ୍ର ପାଇଁ ତମେ ନୂଆ ଜୀବନ ପାଇଛ ଜୀବନଟା ସବୁ ସଜେଇ ଦେଇଛି ମୋତେ ସେ ମଣିଷ ନୁହଁ ଦେବୀ ମୋର କିନ୍ତୁ ଅନ୍ୟ ନାମ ସାଗରିକା ମରିଯିବ ତମ ସାଗରିକା ମୋ ପାଇଁ ତା ଫଟୋ ତଳେ ରିପ୍ ଲେଖିଦେବ ରି ସାଗରିକାକୁ ବ୍ଲଡ୍ କ୍ୟାନ୍ସର କଣ ହେଉଛି ଆରେ ଆଉ ଥରେ କହୁ ନା କଣ ଆରେ ମୁଁ ତୋତେ କ'ଣ ପଚାରୁଛି ପରା କଣ ହେଇଛି ସାଗରିକା ସାଗରିକାକୁ କମ ଦିନ ଭିତରେ ତମ ସ୍ତ୍ରୀ ସାଗରିକା ମରିଯିବ ମରିବ ସାଗରିକା ମରିବ ତୁମେ ଏଥର ତୁମେ ଅନୁଭବ କର ଅନ୍ତର୍ଦାହର ଅଭିଶାପ ବିନା ନିଆରେ କେମିତି ଜୀବନକୁ ଜାଣିଥିଲି ଆଖିରେ ମୋର ସେବଣ କେତେ ଯେ ଭୟଙ୍କର ବନ୍ୟା ଆଣିପାରେ ଏଥର ତୁମେ ବୁଝ ସାଗରିକା ବୁଝ ତୁମେ ଘର କୋଣର କୁଳବଧୂ କୋଣାରକର ଚିତ୍ରଟି ହେଇସାରିବା ପରେ ଲୁଣି ହାୱାର ପାହାଡ଼ ଖାଇ କେମିତି ଭଗ୍ନାବେଶ ପାଲଟି ଯା ଏଥର ତୁମେ ବୁଝ ସାଗରିକା ବୁଝ ତୁମେ ଗୋଟେ ଖବର ଜାଣିଛୁ ନା ସାଙ୍ଗ ଗୋଟେ ଖବର ଜାଣିଛୁ ନା ତୁ ଗୋଟେ ଖୁସି ଖବର ଜାଣିଛୁ ସାଙ୍ଗ ମୁଁ ଆଉ ଖବରଟା କହିବି ସେଟା ଆକାଶଟା ମୁଣ୍ଡ ଉପରେ ଚିଡି ପଡିବ ରେ ସାଗରିକା ଭାବୁଛୁ ତୁ ଲୋଡ୍ କ୍ୟାନ୍ସର ଖୁବ କମ ଦିନ ଭିତରେ ମରିବ ରାଇଟ୍ ଏକଥା ଜାଣିବା ପରେ ବି ତୁ ହସିଛୁ ତୁ ବି ହସ ସାଙ୍ଗ ଆଉ ଏଇଥିପାଇଁ ହସ ଯେ ଏ ପବିତ୍ର ଧରା ପୃଷ୍ଠରେ ଗୋଟେ କଳଙ୍କିତ ଅଧ୍ୟାୟ ଅବସାନ ଘଟିଲା ଏ ସୃଷ୍ଟିକୁ ଅଳିଆ କରୁଥିବା ଗୋଟେ ବେଶ୍ୟା ମରିଯିବ କିସ କହିଲୁ ସାଗରିକା ଭାଉଜ ଗୋଟେ ବେଶ୍ୟା ଥରେ ନୁହଁ ହଜାର ଥର କହିବି ସେ ଗୋଟେ ଚରିତ୍ରହୀନା ବେଶ୍ୟା ସୀତା ମାତ ଥରେ ଅଗ୍ନି ପରୀକ୍ଷା ଦେଇଥିଲେ ହେଲେ ସାଗରିକା ଭାଉଜ ପ୍ରତ୍ୟେକ ଦିନ ଅଗ୍ନି ପରୀକ୍ଷା ଦେଉଛି ସେମାନେ ଆସିଥିଲେ କେମିତି କହିବି ଆଉ କେମିତି କହିବେ କଣଟା ଭୁଲ କହିଲୁ କହ କଣଟା ଭୁଲ କହିବି ସେଟା ତରୁଣାରୀ ଓ ସେଟା ହଉଛି ଆମ ପୁରାଣର ଯଦି ସୀତା ମାନେ ବିନା ଦୋଷରେ ଅପହରଣ ହୁଅନ୍ତି ରାକ୍ଷସ ମାନଙ୍କ ଗହଣରେ ରୁହନ୍ତି ସେଠୁ ଫେରିବା ପରେ ଅଗ୍ନି ପରୀକ୍ଷା ଦିଅନ୍ତି ତାପରେ ବି ରାମଙ୍କ ମନ ବୁଝେନି ଶେଷରେ ପାତାଳି ହୁଅନ୍ତି ଏତେ ତ୍ୟାଗ କଲା ପରେ ବି ପୁରାଣର ନାମଟା ରାମଙ୍କ ନାମ ଅନୁସାରେ ରୁହେ ରାମାୟଣ ତୁ ସେଠି ସାଗରିକା ଭାଉଜକୁ ଠିକ ବୁଝି କେମିତା ମୋତେ କିଛି ବୁଝିବା ଦରକାର ନାହିଁ ମୁଁ ଠିକ ଜାଣିଛି ତୁ କିଛି ଜାଣିନୁ ଯାହା ଜାଣିଛୁ ସବୁ ଭୁଲ କୋଉଟା ଭୁଲ ତୋ ମନର ଭାବନା ଏଇଆ ଭାବୁଛ ସାଗରିକା ଭାଉଜ ତୋତେ ମେଡିକାଲକୁ ଦେଖା କରିବାକୁ ଗଲେନି ଥରୁଟି ଦେଖା କରିବାକୁ ଗଲାନି
ଥିଲେ ସେ ପୁଷ୍ପା ତୋକେ ମାରି ଦେଇଥାନ୍ତା। ସେ ଡାକ୍ତର ସାତ୍ତ୍ୱିକ ପ୍ରେମ କରିନଥିଲେ କିଏ ତାକୁ ମରିଥାନ୍ତା କ'ଣ ଉପରବାଲା। ସେ ଡାକ୍ତର ବାବୁ ପାଖରୁ 10 ଲକ୍ଷ ଟଙ୍କା ଆଣିକି ତୋର ଅପରେସନ ହେଇଥିଲା, ଆଉ ତା ବଦଳରେ ତାକୁ ଡାକ୍ତର ବାବୁଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ବାଧ୍ୟ କରାଯାଇଥିଲା। ବାଧ୍ୟବାଧ୍ୟକତାରେ ବାହାଘର ହେଲେ ବାଧ୍ୟବାଧ୍ୟକତାରେ ମହାପାଠ ତା ଗର୍ଭରେ ପଡୁଥିବା ସନ୍ତାନ ସେ ଛୋଟ ତୋରେ କାଲି କାଲି ବୁଦ୍ଧେଶ୍ୱରୀ ମନ୍ଦିରରେ ଭାଉଜ ସାଙ୍ଗରେ ମୋର ଦେଖା ସାଙ୍ଗରେ ଭାଉଜ ତୋ ବିଷୟରେ ବହୁତ କଥା କହୁଥିଲେ, ଆଉ ତାଙ୍କ ସାଙ୍ଗରେ କଥା ହେଇକି ଫେରିବା ପରେ ମୁଁ ରାତିରେ ଗୋଟେ ବଢିଆ ସପନ ଦେଖିଛି। ଈଶା ସପନ ଦେଖି ଜାଣିଛୁ ନା, ତୋର ଗୋଟେ ସୁନ୍ଦରିଆ ଝିଅଟି ହେଇଛି, ସେ ଖାଲି ତତେ ବାପା ଡାକୁନି ମୋକେ ବି ଦାଦା ଡାକୁଛି, ଆଉ କହୁଛି ଦାଦା ମୋ ପାଇଁ ଗୋଟେ ଗୀତ ଗାଅ, ମୁଁ ତା ପାଇଁ ଗୋଟେ ଗୀତ ଗାଉଛି। କିସ ଗୀତ ଗାଉଛି ଜାଣିଛୁ ନା, ତୁ ସବୁବେଳେ ମୋ ଦେହର ଛାଇ ହେଇ ରହିତା, ତୁ ସବୁବେଳେ ମୋ ମନରେ ଘର କରି ରହିତା, ମନ ଯଦି ଗଲା ତୋ ପାଖେ ଅଟକି ତୁ କହୁଥିଲେ ମୁଁ କହିବି ହାତ ଧରି ଚାଲୁ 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 ହାତ ଧରି ଚାଲୁ।